ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁହେଁ ରହୁଥିଲେ। ଗାଁ ଶେଷ ମୁଣ୍ଡକୁ ତାଙ୍କ ଘର। ପିଲା ଛୁଆ ବୋଲି କେହି ନାହାନ୍ତି। ଦୁହେଁ ମୂଲ ଲାଗି ତାଙ୍କ ସଂସାର ଚଳାନ୍ତି। ସକାଳୁ ଉଠି ରୋଷେଇବାସ କରନ୍ତି ଆଉ ତାକୁ ଖାଇଦେଇ କାମକୁ ଯାଆନ୍ତି। କାମରୁ ଫେରୁ ଫେରୁ ଦିନ ଦ୍ୱିପହର ହୁଏ। ପୁଣି ସକାଳର କିଛି ବଳକା ଖାଇବା ଖାଇଦେଇ ପୁଣି କାମକୁ ଯାଆନ୍ତି ଓ ସଞ୍ଜକୁ ଘରକୁ ଫେରନ୍ତି। ଏମିତି ସବୁଦିନ ଚାଲେ। ଦିନେ ବୁଢ଼ା ବୁଢ଼ୀକୁ କହିଲା, କାଲି ମୋ ପାଇଁ ବଢ଼ି ବାଇଗଣ ରାଇତା କରିବୁ। ବୁଢ଼ାକୁ ବଢ଼ି ବାଇଗଣ ରାଇତା ଭାରି ଭଲ ଲାଗେ। ତେଣୁ ବୁଢ଼ୀ ପରଦିନ ବାଡ଼ିରୁ ବାଇଗଣ ତୋଳି ଆଣିଲା। ପୂର୍ବରୁ ବଢ଼ି ପାରି ରଖିଥିଲା, ତାକୁ ଆଣିଲା। ଭଲ ଭାବେ ସୋରିଷ ବାଟଣ ଦେଇ ରୋଷେଇ କଲା। ଦୁହେଁ ପେଟ ଭରି ଖାଇଲେ ଆଉ ଦି ପରକୁ କିଛି ରଖି କାମକୁ ଚାଲିଗଲେ। ସେଦିନର ଘଟଣା, ବୁଢ଼ା ବୁଢ଼ୀଙ୍କର ବାରିପଟେ ଗୋଟିଏ ଗାଡ଼ିଆ ଥିଲା। ସେଇ ଗାଡ଼ିଆରେ ରହୁଥିଲା ଗୋଟିଏ ବୁଢ଼ା ଚୁଙ୍ଗୁଡ଼ି। ବଢ଼ି ବାଇଗଣର ବାସ୍ନା ତା ନାକରେ ବାଜିଲା। ସେ ପୂର୍ବରୁ କେବେ ବି ଗାଡ଼ିଆ ଭିତରୁ ବାହାରି ନଥିଲା। ପ୍ରଥମ ଥର ପାଇଁ ସେ ଗାଡ଼ିଆରୁ ବାହାରି ବୁଢ଼ା ବୁଢ଼ୀଙ୍କ ଘର ଆଗରେ ଆସି ପହଞ୍ଚିଲା। ଦେଖିଲା ଘର ତାଟି ପଡ଼ିଛି। ତଥାପି ସେ ଘରେ କିଏ ଅଛନ୍ତି ବୋଲି ଡାକିଲା। ହେଲେ ବୁଢ଼ା ବୁଢ଼ୀ ତ ଘରେ ନାହାନ୍ତି, କିଏ ବା ଶୁଣିବ? ଶେଷରେ ଚୁଙ୍ଗୁଡ଼ି ତାଟି ଡେଇଁ ଘର ଭିତରେ ପଶିଲା ଆଉ ଘରୁ ସବୁ ଭାତ ଆଉ ବଢ଼ି ବାଇଗଣ ରାଇତା ଖାଇ ପୁଣି ଗାଡ଼ିଆ ଭିତରକୁ ଚାଲିଗଲା। ଦ୍ୱିପହରକୁ ବୁଢ଼ା ବୁଢ଼ୀ ଦୁହେଁ କାମରୁ ଫେରିଲେ। ଦେଖିଲେ ହାଣ୍ଡିରେ ଟିକିଏ ବି ଭାତ ନାହିଁ, କଢ଼େଇରେ ଟିକିଏ ବି ରାଇତା ନାହିଁ। ବୁଢ଼ା ବୁଢ଼ୀ ଦୁହେଁ ଭାରି ଆଶ୍ଚର୍ଯ୍ୟ ହେଲେ। ସବୁଦିନ ତ ତାଟି ଦେଇ କାମକୁ ଯାଆନ୍ତି ଆଉ ଦ୍ୱିପହରକୁ ଫେରି ଆସନ୍ତି, ସବୁକିଛି ଠିକ୍ଠାକ୍ ଥାଏ, କେବେ ବି ଘର ଭିତରକୁ କେହି ଆସନ୍ତି ନାହିଁ। ହେଲେ ଆଜି କୋଉ ସର୍ବଗିଳା ଆସିଲା ଯେ ସବୁକିଛି ଚଳୁ କରିଦେଇ ଚାଲିଗଲା। ବିଚରା ବୁଢ଼ାବୁଢ଼ୀଙ୍କୁ ସେଦିନ ଖାଡ଼ା ଉପାସ ରହିବାକୁ ପଡ଼ିଲା। ପରଦିନ ବି ଦୁହେଁ ରୋଷେଇବାସ ସାରି ଖାଇଲେ। ସବୁଦିନ ପରି ସେଦିନ ବି ଦ୍ୱିପହରକୁ କିଛି ଖାଇବା ରଖିଦେଇ କାମକୁ ବାହାରିଗଲେ। କିଛି ସମୟ ପରେ ଚୁଙ୍ଗୁଡ଼ି ଗାଡ଼ିଆ ଭିତରୁ ବାହାରିଲା। କାଲିର ବଢ଼ି ବାଇଗଣ ରାଇତା ତାକୁ ଭାରି ଭଲ ଲାଗିଥିଲା। ତେଣୁ ପୁଣି ଆଜି ଖାଇବାକୁ ସେ ଗାଡ଼ିଆ ଭିତରୁ ବାହାରକୁ ଆସିଲା। ବୁଢ଼ା ବୁଢ଼ୀଙ୍କ ଘର ତାଟି ପାଖରେ ଆସି ପହଞ୍ଚିଲା। ବାହାରୁ ଥାଇ ଆଗ ଡାକ ପକାଇଲା। ଘରୁ କିଛି ଜବାବ ନ ମିଳିବାରୁ ସେ ଘର ଭିତରକୁ ପଶିଲା। ଯାହା ଥିଲା ସବୁ ଖାଇଦେଇ ପୁଣି ଗାଡ଼ିଆ ଭିତରକୁ ଚାଲିଗଲା। ସେଦିନ ବି ବୁଢ଼ା ବୁଢ଼ୀଙ୍କୁ ଉପାସ ରହିବାକୁ ପଡ଼ିଲା। ଏଥର କିନ୍ତୁ ବୁଢ଼ା ଭୀଷଣ ରାଗିଗଲା। ତା ପରଦିନ ବୁଢ଼ୀ ରୋଷେଇ କରି ଖାଇଲା ଏବଂ ଏକୁଟିଆ କାମକୁ ଚାଲିଗଲା। ହେଲେ ବୁଢ଼ା ସେଦିନ ଆଉ କାମକୁ ଗଲା ନାହିଁ। କିଏ ତା ଭାତ ତରକାରୀ ସବୁଦିନ ଖାଉଛି ବୋଲି ଜାଣିବାକୁ ଘରେ ଜଗି ବସିଲା। ସେପଟେ ବୁଢ଼ା ଚୁଙ୍ଗୁଡ଼ି ତ ଗୋଟେ ଭଲ ବାଗ ପାଇଛି। ବୁଢ଼ୀର ରୋଷେଇ ତା ପାଟିରେ ଲାଗିଗଲାଣି। ତେଣୁ ସେ ପୁଣି ସେଦିନ ବୁଢ଼ା ବୁଢ଼ୀଙ୍କ ଘରେ ଆସି ପହଞ୍ଚିଲା। ସବୁ ଭାତ ତରକାରୀ ଖାଇଯିବାକୁ ବାହାରନ୍ତେ ବୁଢ଼ା ଆସି ସେଠି ପହଞ୍ଚିଲା ଆଉ ଗୋଟିଏ ଠେଙ୍ଗାରେ ପିଟି ଚୁଙ୍ଗୁଡ଼ିକୁ ମାରିଦେଲା। ବୁଢ଼ା ଦୂରରୁ ଥାଇ ଗୋଟିଏ ଚୁଙ୍ଗୁଡ଼ି ଭାତ ତରକାରୀ ଖାଉଛି ବୋଲି ଦେଖୁଥିଲା। ଦ୍ୱିପ୍ରହରକୁ ବୁଢ଼ୀ ଆସି ପହଞ୍ଚିଲା। ବୁଢ଼ା ବୁଢ଼ୀ ହାତକୁ ସେ ଚୁଙ୍ଗୁଡ଼ିକୁ ବଢ଼େଇ ଦେଲା ଆଉ କହିଲା, ନେ, ଆକୁ ଆଜି ଭଲ ବାଟଣ ଟିକେ ଦେଇ ରୋଷେଇ କର। ବୁଢ଼ୀ ମଧ୍ୟ ଭଲ ଭାବେ ରୋଷେଇ କଲା ଆଉ ତାପରେ ଦୁହେଁ ମନ ଭରି ଖାଇଲେ। ଶେଷରେ ବୁଢ଼ା ବୁଢ଼ୀକୁ ଏ ଚୁଙ୍ଗୁଡ଼ି ବିଷୟରେ ସବୁ କଥା କହିଲା।